ଆନଭି ରିସର୍ଟ। ଆପଣମାନେ ହୁଏତ ଏ ନାଁ ଶୁଣିନଥିବେ। ଏହା ବହୁତ ସୁନ୍ଦର ଜାଗା। ଏହା ଜଗତସିଂହପୁର ଡିଷ୍ଟ୍ରିକ୍ଟ, ଏରସମା ବ୍ଲକ, କଳାବେଦୀ ଗାଁରେ ଅବସ୍ଥିତ। ତ ଆପଣମାନେ ଆସନ୍ତୁ, ଏଠି ବହୁତ ବଢ଼ିଆ ଜାଗା। ଏଠି ମ୍ୟାରେଜ୍ ସେଲିବ୍ରେସନ୍ କରିପାରିବେ ଆପଣ, ଗାଧୋଇ ବି ପାରିବେ, ଭଲ ଭଲ ସୁସ୍ୱାଦ୍ୟ ଖାଦ୍ୟ ଭୋଜନ ବି କରିପାରିବେ। ଏଠି ହୋଟେଲ ଅଛି, ରହି ବି ପାରିବେ, ସୁଇମିଂ କରିପାରିବେ। ବହୁତ ସୁନ୍ଦର ଜାଗା। ପାର୍କ ଅଛି। ଏଠି ମଟନ୍ ମିଳେ, ଚିଙ୍ଗୁଡ଼ି ମିଳେ, କଙ୍କଡ଼ା ମିଳେ, ସବୁ ପ୍ରକାର ଖାଦ୍ୟ ମିଳେ। ଏହା କଳାବେଦୀ ଗାଁ ଅବସ୍ଥିତ। ଏହାକୁ ଯିବା ପାଇଁ ଆପଣ ଜଗତସିଂହପୁର ଡିଷ୍ଟ୍ରିକ୍ଟ ବାଲିକୁଦା ଦେଇ ଆସିପାରିବେ, ନାଇଁ ତ ଏରସମା ଦେଇ ବି ଆସିପାରିବେ ଆପଣମାନେ। ତ ବହୁତ ସୁନ୍ଦର ଜାଗା। ଆଉ ତ ଆପଣମାନେ ଏହାକୁ ଗୁଗୁଲ୍ ମ୍ୟାପ୍ରେ ବି ସର୍ଚ୍ଚ କରିପାରିବେ, ଆନଭି ରିସର୍ଟ। ତ ଆପଣମାନେ ଦେଖିପାରିବେ ତାର କ'ଣ ସବୁ ଫ୍ୟାସିଲିଟି ଅଛି। ଆପଣ ଲଜ୍ ବି ବୁକିଂ କରିପାରିବେ ଅନଲାଇନ୍ରେ। ତ ତା ଭିତରକୁ ପର୍ସନାଲି ଆଲାଉ ନାହିଁ। ଯଦି ଚିହ୍ନା ଜଣା ଥାଏ, ଆଲାଉ ହେଇପାରିବ ହୁଏତ, ମୁଁ ଜାଣିନି। ମୁଁ ସେପଟେ ଦେଇ ଯାଉଥିଲି ତ ଭିଡ଼ିଓ ସୁଟିଂ କରିଦେଲି ଆପଣମାନଙ୍କ ପାଇଁ। ନେକ୍ସଟ ଭିଡ଼ିଓରେ ମୁଁ କହିଥିଲି ଆପଣଙ୍କ ପାଇଁ ଆନଭି ରିସର୍ଟକୁ ନେଇ ଗୋଟେ ଭିଡ଼ିଓ କରିବି। ତ ବ୍ୟୁଟିଫୁଲ୍ ପ୍ଲେସେସ୍ କଳାବେଦୀ ଆନଭି ରିସର୍ଟ। ଦୁଇ ସାଇଡ଼୍ରେ ଘେରି ରହୁଛି, ସମୁଦ୍ର ରହୁଛି। ଏଇଟା ହେଲା କଳାବେଦୀ ସ୍କୁଲ। ସମୁଦ୍ର କୂଳରେ ପିଲାମାନେ ଏଠି ବି ପାଠ ପଢ଼ୁଛନ୍ତି। ବହୁତ ବଢ଼ିଆ ଜାଗା। Beautiful places in the Kalabedi Anvi Resort, Jagatsinghpur district. ଆପଣମାନେ କହିପାରିବେ ଆଠୁ ବୋଧେ ଭଲ ଜାଗା କେଉଁଠି ନାହିଁ। ଥାଇପାରେ, କିନ୍ତୁ ଏ ଜାଗା ବହୁତ ଭିନ୍ନ ସମସ୍ତଙ୍କଠୁ। ଅତି ସୁନ୍ଦର, ଶାନ୍ତ ପରିବେଶ, ମନମୁଗ୍ଧକାରୀ ଜାଗା। ତ ଆପଣମାନେ ଆସନ୍ତୁ, ଏଠି ହୋଟେଲରେ ରହିପାରିବେ, ରାତିରେ ବି ରହିପାରିବେ। ସମୁଦ୍ର କୂଳରେ ବଡ଼ ବଡ଼ ହୋଟେଲ ଏଠି ଅଛି ରହିବା ପାଇଁ ରାତିରେ। ତ ଅତି ସୁନ୍ଦର ଦେଖା ଜାଗା। ଆପଣମାନେ ଦେଖନ୍ତୁ କେମିତି ଘଞ୍ଚ ଅରଣ୍ୟ ଦୁଇ ଜାଗାରେ। ସେ ଘଞ୍ଚ ଅରଣ୍ୟ ଭିତରେ ବଡ଼ ବଡ଼ ବିଲ୍ଡିଂ, ଆପାର୍ଟମେଣ୍ଟ ସବୁ ବଢ଼ିଆ ଅଛି। ବହୁତ ମୁଗ୍ଧକାରୀ, ମନମୁଗ୍ଧକାରୀ, ହୃଦୟକୁ ଛୁଇଁଲା ଭଳି ଜାଗା। ତ ଆପଣମାନେ ଆସନ୍ତୁ, ଥରେ ବୁଲି ଯାଆନ୍ତୁ। ଜଗତସିଂହପୁର ଡିଷ୍ଟ୍ରିକ୍ଟ, ଏରସମା, ବାଲିକୁଦା ବ୍ଲକରେ ଅବସ୍ଥିତ କଳାବେଦୀ। ଆପଣ ଗଡ଼ହରିଶପୁର ଦେଇ ଆସିବେ, କଳାବେଦୀ ଗାଁ। କଳାବେଦୀ ଗାଁରେ ଆନଭି ରିସର୍ଟ। ଦେଖନ୍ତୁ, ତାର ଗେଟ୍ ଆସିଗଲା, ଆନଭି ରିସର୍ଟ। ଜଷ୍ଟ ଶିଆଳି ଗାଁକୁ ଲାଗିଛି କଳାବେଦୀ। ଶିଆଳି ବେଳାଭୂମି, ଏ ବେଳାଭୂମି ପୁରା ଜଷ୍ଟ 1 କିଲୋମିଟର ଡିଷ୍ଟାନ୍ସ। ତ ଦେଖନ୍ତୁ, ଆଉ ମୁଁ ଜଷ୍ଟ ଗେଟ୍ ପାଖକୁ ଯାଇ ଭିତରଟା ଟିକେ ସୁଟିଂ କରିଥିଲି। ତ ଏଠି କ୍ୟାମେରା ଫ୍ୟାମେରା ବି ସବୁ ଲାଗିଛି, ଗେଟ୍ ଦିଆହେଇଛି। ଗେଟ୍ ପାଖରେ ଯାଇ ଜଷ୍ଟ ସୁଟିଂ ସୁଟିଂ କରିଦେଇ ମୁଁ ମୋର କାମରେ ବାହାରି ଯାଇଥିଲି। ତ ଆପଣମାନେ ଆସନ୍ତୁ, ଏଠି ରହି ଫିଷ୍ଟ କରି ଅଏସ୍ କରି ଯାଆନ୍ତୁ। ଦେଖନ୍ତୁ, ଏଇଟା ଆଗ୍ରୋ ଏକର ପ୍ରଡ଼କ୍ଟ। ଭିତରେ ମନ୍ଦିର ଅଛି, ପାର୍କ ଟାଇପ୍ର ଅଛି, ସୁଇମିଂ ପୁଲ୍ କରିବା ପାଇଁ ବି ଅଛି। ପୁରା ପାର୍କ ଭଳିଆ ହେଇଛି ଭିତରଟା। ପୁରା ମସ୍ତ ମସ୍ତ ଜାଗା। ଆପଣମାନେ ଆସନ୍ତୁ, ମଜା ମସ୍ତି ଏନ୍ଜୟ କରନ୍ତୁ ଏବଂ ଯାଆନ୍ତୁ। ଜାଗାକୁ ସୁରକ୍ଷିତ। ଚିଙ୍ଗୁଡ଼ି, କଙ୍କଡ଼ା, ପୋଡ଼ା ମାଛ, ବହୁତ ଭଲ ଭଲ ଦେଶୀ ପ୍ରଣାଳୀରେ ଖାଦ୍ୟ ଏଠି ମିଳେ। ତ ମୋତେ ଟାଇମ୍ ହେଇଯାଇଥିଲା, ଜଲ୍ଦି ଜଲ୍ଦି ଭିଡ଼ିଓ ସୁଟିଂ କରି ମୁଁ ଫେରି ଯାଇଥିଲି ନିଜ କାମରେ। ତ ଛୋଟ ସେ ପ୍ରୟାସ ଆପଣମାନଙ୍କ ପାଖରେ, ବହୁତ ଭଲ ଜାଗା, ପିକନିକ୍ ସ୍ପଟ୍ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଭିଡ଼ିଓଟି କରିଥିଲି। ଭଲ ଲାଗିଲେ ସେୟାର କରନ୍ତୁ, ଲାଇକ୍ ଟିକେ କରିବା ପାଇଁ ଭୁଲନ୍ତୁ ନାହିଁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍କୁ ଯାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ସବସ୍କ୍ରାଇବ୍ ଯେଉଁ ଭାଇମାନେ କରୁନାହାନ୍ତି, ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ନେକ୍ସଟ ଭିଡ଼ିଓ ବନାଇବା ପାଇଁ ମୋତେ ଆହୁରି ଇଚ୍ଛୁକ ହେବ। ଆପଣ କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି ମୋତେ କୁହନ୍ତୁ, ସେଇ ଟାଇପ୍ର ଭିଡ଼ିଓ ବନାଇବା କରିବା ପାଇଁ ମୁଁ ଚେଷ୍ଟା କରିବି। ଦେଖନ୍ତୁ, ଏ ଝାଉଁ ଜଙ୍ଗଲ ଭିତରେ ଗୋଟେ ବଡ଼ ବିଲ୍ଡିଂ ପୁରା ସମୁଦ୍ର କୂଳକୁ ଲାଗିଛି। ଆପଣ ଗଲେ ବି ସେଠି ଗୋଟେ ମାନେ ପୁରା ଅନ୍ଧାରିଆ ଜାଗାଟା, ମାନେ ଅତି ସୁନ୍ଦର ଜାଗା, ଭାଷାରେ ବି ବନେଇ ପାରୁନି। ଅତି ସୁନ୍ଦର ଜାଗା। ଥରେ ଆସନ୍ତୁ ଆପଣମାନେ, ବୁଲିକି ଯାଆନ୍ତୁ, ତାପରେ ଜାଣିବେ କେମିତିକା ଜାଗା। ତ ଅନଲାଇନ୍ରେ ବୁକିଂ ହେଉଛି ହୋଟେଲ, ଆପଣମାନେ ଏଠି ବୁକିଂ କରି ଆସି ରହିପାରିବେ। ଡାଇରେକ୍ଟ ବୋଧେ ଟିକେଟ୍